ଆଡ଼େ ମାରୁଛି ଅଳିଆ ଆବର୍ଜନା, କାଦୁଅ ବର୍ଷା ପାଣି। ଏହୁଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଦୃଶ୍ୟ। ଅନେକ ସ୍ଥାନରେ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ମାରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ନୀଳକଣ୍ଠ ନଗର, ଜଗନ୍ନାଥ ନଗର, କଲେଜ ଛକ, ଡବଲା ଛକ, ଉଲ୍ଲେ, ନୂଆ ବଜାର, ବସ୍ଷ୍ଟାଣ୍ଡ ଆଦି ସହରରେ ସତେ ଯେମିତି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ହଁ, ନଲାଟେ ପକେଇଦେଲେ ହେନେ ପାଣି ଡ୍ରେନ୍ ନା ହେବାର କି କେତେ ଟଙ୍କା ସେକ୍ସନ୍ ଅଛି କାଣା ଆମେ ପଚାରୁଛୁ କେଁ ନା ପଚାରବାର। ଯେନେ ଲୋକଙ୍କ ଉପକାରିତା ହେବା ସେନେ ସେ କାମ ନାଇଁ କରନ୍, ସେମାନେ ଖାଲି ନାକେ ମୋର ବିନକା ମୋତେ ସୁନ୍ଦର ହେଲେ କାହାକି ଠିକ ହେବ। ଠିକାଦାର ମାନଙ୍କୁ ସୁନ୍ଦର, ଅଫିସର ମାନଙ୍କୁ ସୁନ୍ଦର, କାମ କିଛି ନାଇଁ କରବାର ବୁଝିଲେ କି ନାଇଁ। ଖାଲି ଅଫିସ ପତ୍ର ରହିବା, ଖାଲି ଠିକାଦାର ମାନେ ଯେନୁ କମାବେ, ଯେନୁ ପକେଟ କମାଣି ଯିବା, ଖାଲି ସେନ୍ତା କାମ କରୁଛ। କୌଣସି ସୁବିଧା ଆମର ଘର ଛଅ ନମ୍ବର ୱାର୍ଡ଼ ଗଲେ ବି ହେଲେ ଡ୍ରେନ୍ଟେ ନାଇଁନ, କାଦ ମାନେ ରୋଡ଼ ଯାଉଛି, ସେ ନଦୀ ଗଲୁ ଗାଧି ଗଲେ ବି ତାମାନେ କାଦ ମାଡ଼ି ଯାଉଛନ୍, କାଦ ମାଡ଼ିକି ରହୁଛନ୍। ପ୍ରତ୍ୟେକ ବର୍ଷ ବର୍ଷା ହେଲା ମାନେ ଏଇ ଅସୁବିଧା ଆମକୁ ଭୋଗବାର ପଡ଼ୁଛି। ଘରୁ ବାହାରି ନାଇଁ ହେବା, ରାସ୍ତାରେ ଯିବା ଆସିବାର ହଜାର ହଜାର ଲୋକ ଯାଉଛନ୍ ଆଉଛନ୍, ଅସୁବିଧା ହେଉଛି। ତ ଇତାର ବାବଦରେ ଆମେ ୱାର୍ଡ଼ ମେମ୍ବର ନିକେ ଦଶ ବାର ଥର ଗଲୁନ, ସେନୁ ଏନ୍ ଏସ୍ ସି ଅଫିସର ନିକେ ପନ୍ଦର ଥର ଗଲୁନ, ଚେୟାରମ୍ୟାନ୍ ନିକେ ଗଲୁନ ବାର ପନ୍ଦର ଥର, ତାର ବାହାରେ କଲେକ୍ଟରର ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସରେ ବି ତେର ଥର ଗଲୁନ। ଏପରିକି ଆମର ଏମ୍ ଏଲ୍ ଏ ଯିଏ ଥିଲେ, ପୂର୍ବତନ ଏମ୍ ଏଲ୍ ଏ, ତାଙ୍କର ପାଖେ ବି ଯାଇଛୁ। ନୂତନ ଏମ୍ ଏଲ୍ ଏ ଯିଏ ଆସିଲେ ତାଙ୍କର ପାଖେ ବି ଯାଇଛୁ, କିନ୍ତୁ କୌଣସି କାମର ସଫଳ ହେଉନି। ଖାଲି ସେତିକି ନୁହେଁ, ବିନିକା ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ନ କହିବା ଭଲ। ଚବିଶ ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଗାଁକୁ ଉପଯୁକ୍ତ ରାସ୍ତା ହୋଇନାହିଁ, ଭଙ୍ଗା ଦଦରା ହୋଇ ଦୀର୍ଘ ଦିନ ହେବ ପଡ଼ି ରହିଛି ମୁଖ୍ୟ ରାସ୍ତା। ବଡ଼ ବଡ଼ ଗାତ ହେବା ସହ ବିଭିନ୍ନ ସ୍ଥାନରେ ଡ୍ରେନ୍ ଗୁଡ଼ିକର କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଏନେଇ ସ୍ଥାନୀୟ ବାସିନ୍ଦା ଏନ୍ଏସି ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବହୁ ଜାଗାରେ ପ୍ରୋବ୍ଲେମ ହେଉଛି, ଲୋକ ତାମାନେ ସଫା କରିବାକୁ ଦେଉନାହାନ୍ତି, କିଛି ଜାଗାରେ ପ୍ରୋବ୍ଲେମ କରୁଛି, କ୍ରିଏଟ୍ କରୁଛନ୍ତି, ଝାମଲା ବି କରୁଛନ୍ତି। ତଥାପି ମଧ୍ୟ ଆମେ ତାକୁ ଆଖିରେ ରଖିଲେ ଆମେ ଆକ୍ସନ୍ ମୁଡ଼୍ରେ ମୁଁ ଅଛି, ମୁଁ ଆକ୍ସନ୍ ମୁଡ଼୍ରେ ଅଛି, ମୁଁ ଆକ୍ସନ୍ ମୁଡ଼୍ରେ ହେଲା ମାନେ କୌଣସି ଜିନିଷ ରହିବନି। ଚାରି ପାଞ୍ଚ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ, ମୁଁ ଜେସିବି ଲଗେଇଛି, ଛୋଟ ବେକଟ ବାଲା ମିଳିଲାନି, ସେ ଖରାପ ହେଇଗଲା, ତାପରେ ପୁଣି ଆଉ ଥରେ ଆରମ୍ଭ ହେଇଛି। ଯେଟା ଗୋଟେ କରୁନା ଆର ଏନ୍ତା ତ ଫେର ବର୍ଷା ତ ଆଗେ ତ ଫେର ବର୍ଷା ଲାଗି ରହିଛି, ଫେର ବର୍ଷା ଯଦି ହେଲା ତ ଫେର ପାଣି ନ ଫୁଲିକି ରହିବା। ଅନ୍ୟପଟେ ବିନିକା ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ପ୍ରତିକ୍ରିୟାରେ କହିଛନ୍ତି ତିନି ଦିନ ଭିତରେ ସମସ୍ତ ଡ୍ରେନ୍ଗୁଡ଼ିକ ସଫେଇ କରାଯିବ। ବିନିକା ସହରଠାରେ ଲାଗି ରହିଥିବା ଡ୍ରେନେଜ୍ ସମସ୍ୟା ପ୍ରତି ଏନ୍ଏସ୍ସି ପ୍ରଶାସନ କେତେ ତତ୍ପର ହୋଇ କାମ କରୁଛି, ଲୋକଙ୍କ ଅସୁବିଧା କେତେ ଶୀଘ୍ର ଦୂର କରିବ ସେ ନେଇ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।